ହେ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକାସ୍ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମର ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ଟାଉନସିପ୍ରେ ପଡ଼ିଥିଲା ଆନନ୍ଦ ମେଳାକୁ। ଦେଖନ୍ତୁ, ବର୍ଷା ହେଇଛି ଟିକେ ଟିକେ, ରାସ୍ତା ଗୁଡ଼ାକ ମଧ୍ୟ ଓଦା ହେଇଯାଇଛି ଆଉ ସନ୍ଧ୍ୟା ପ୍ରାୟ 7:30 ଖଣ୍ଡେ ହେଇଛି। ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ଯାକ ବାହାରିଛୁ ଆନନ୍ଦ ମେଳା ଦେଖିବା ପାଇଁ। ଆକ୍ଚୁଆଲି ଆନନ୍ଦ ମେଳାଟା ଦିନ 11ଟାରୁ ଆରମ୍ଭ ହୋଇଥିଲା, ରାତି 9ଟାରେ ହିଁ ସରିଯିବ। କିନ୍ତୁ ମୋର କେହି ସାଙ୍ଗ ନ ମିଳିବାରୁ ମୁଁ ଏକୁଟିଆ ଯାଇନଥିଲି, ହଜବେଣ୍ଡକୁ ହିଁ ଅପେକ୍ଷା କରିଥିଲି। ସେ ଆସିଲା ପରେ ଏବେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ ବୁଲି ଦେଖେଇଦେବି କେମିତି ଆମ ଟାଉନସିପ୍ରେ ମେଳା ପଡ଼ିଛି। ଏଇଟା ହେଲା ଆମର ଜିଟି ହଷ୍ଟେଲ। ଏଇଠି ହିଁ ଆମର ଦୁର୍ଗା ପୂଜା, ଦଶହରା, ଲକ୍ଷ୍ମୀ ପୂଜା ଏଇଠି ହିଁ ସବୁ ଆୟୋଜନ କରାଯାଏ। ଏଇଠି ହିଁ ପଡ଼ିଛି ଆମର ଆନନ୍ଦ ମେଳା। ଏବେ ଦେଖନ୍ତୁ, ଲୋକ ମଧ୍ୟ କମି କମିବାରେ ଲାଗିଲାଣି, କାରଣ ଯେହେତୁ 7:30, 8ଟା ପାଖାପାଖି ହେଲାଣି ଆଉ ବର୍ଷା ମଧ୍ୟ ଝିପଝିପି ହେଇଯାଇଛି ଆଉ ଦିନ 11ଟାରୁ ବି ପଡ଼ିଲାଣି। ସେଥିପାଇଁ ପ୍ରାୟତଃ ଲୋକ ଦିନବେଳା ଆସିକି ହିଁ ଚାଲି ଯାଇଛନ୍ତି। ଆମେ ତ ବହୁତ ଲେଟ୍ରେ ହିଁ ଆସିଲୁ। ତଥାପି ଯାହା ତା ଭିତରେ ଅଛି, ମୁଁ ଆପଣମାନଙ୍କୁ ବୁଲି ଦେଖେଇଦେବି। ଚାଲନ୍ତୁ, ବୁଲି ଦେଖିବା। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଆୟୁର୍ବେଦିକ ମେଡ଼ିସିନ, ଲେଡ଼ିଜ୍ ଡ୍ରେସ୍, ଶାଢ଼ୀ, sandal, vanity bag, kids wear, mouth freshener, home decorating ଜିନିଷ, ଗୋପାଳଜୀଙ୍କ ପୋଷାକ, ତାପରେ ରାକ୍ଷୀ, ଗିଫ୍ଟ ଆଇଟମ୍ସ, ଏମିତି ବହୁତ ପ୍ରକାରର ଜିନିଷ ମିଳୁଥିଲା। କିନ୍ତୁ ମୁଁ ସେମିତି କିଛି କିଣିନି, କାରଣ ଯେହେତୁ ଆମେ ଲେଟ୍କୁ ପହଞ୍ଚିଲୁ ଏବଂ ମେଳାଟି ପ୍ରାୟ ଆମ ଦିନ 11ଟାରୁ ହିଁ ହୋଇଥିଲା, ସେଥିପାଇଁ ଜିନିଷ ଗୁଡ଼ିକ ସବୁ ବଛା ବଛା ହେଇଥିଲା। ମୋତେ କିଛି ଭଲ ଲାଗିଲାନି କିଣିବା ପାଇଁ। ଆମେମାନେ ଖାଲି ବୁଲିକି ହିଁ ପଳେଇ ଆସିଲୁ। କିନ୍ତୁ ଦେଖନ୍ତୁ, ଲୋକ ଏବେ ବି ମଧ୍ୟ ମାନେ ଭିଡ଼ କମିନି। ଏବେ ବି ମଧ୍ୟ ଲୋକ କିଣୁଛନ୍ତି ଆଉ ମେଳା ବୁଲିକି ଦେଖୁଛନ୍ତି। ଏଇ ହଲ୍କୁ ଲାଗିକି ଆମର ଆଉ ଗୋଟେ ହଲ୍ ଅଛି, ଯେଉଁଠି ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ହେଲା ଗୁପଚୁପ୍, ଦୋସା, ଢୋକଲା, ଚାଟ୍, ଏମିତି ବହୁତ କିଛି ଫାଷ୍ଟଫୁଡ଼ର ବ୍ୟବସ୍ଥା କରାଯାଇଛି ସେଠି। ମୋତେ ହଜବେଣ୍ଡ କହୁଥିଲେ କି ଦୋସା ଖାଇନିଅ ବୋଲି, କିନ୍ତୁ ଯେହେତୁ ମୁଁ ସନ୍ଧ୍ୟାବେଳେ ଟିକେ ଖାଇନେଇଥିଲି, ସେଥିପାଇଁ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଆମେମାନେ ଖାଲି ବୁଲିକି ହିଁ ସେଇପଟେ ବାହାରକୁ ପଳେଇ ଆସିଲୁ। ଆପଣମାନଙ୍କୁ ତ ମୁଁ ମେଳା ବୁଲିକି ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।